ପ୍ରିତେଶ ଅଷ୍ଟ୍ରେଲିଆରେ ବି ଆମେ ଦେଖୁଥିଲେ ପୂର୍ବରୁ କାନାଡାରୁ ମଧ୍ୟ ପ୍ରତିକ୍ରିୟା ଭାରତୀୟମାନେ ଯୋଉଠି ଯୋଉଠି ରହିଛନ୍ତି ଆଜି ପୁରା ଟିଭି ଆଗରେ ରହିଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରିବାର ଅଛି କାରଣ ଫାଇନାଲର ସମୟ ରହିଛି ଆପଣ କେତେ ଉତ୍ସାହିତ ଏବଂ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରୁଛି କେତେ ସ୍କୋର ହେବ ଆଜି ମିନିମମ୍ ତ ମତେ ଲାଗୁଛି 400 ହେଇଯିବ ଫାଷ୍ଟ ଅଫ୍ ଜୟ ଜଗନ୍ନାଥ ଯାହା ହଉ ଅଷ୍ଟ୍ରେଲିଆ ଜିତିକି ଟସ୍ ଆମକୁ ବ୍ୟାଟିଂ ଦେଇଦେଇଛି ଆଉ ଇଣ୍ଡିଆ ଟିମ୍ର ଏମିତି ଯୋଉ ଏବେ ପରଫର୍ମାନ୍ସ ଅଛି ଭାଇ ଏବେ ଜଷ୍ଟ ଯେମିତି କହୁଥିଲେ ରୋହିତ ଶର୍ମାର ଫାଷ୍ଟ ଯୋଉ ଖେଳିବା ଏମିତି ଷ୍ଟାର୍ଟ କରିଦେଉଛନ୍ତି ସେଇଟା ଗୋଟେ ବହୁତ ବଡ ଗୁଡ୍ ଷ୍ଟାର୍ଟ ଦେଇଦେଉଛି ଇଣ୍ଡିଆକୁ ତା ସହିତ ଶୁଭମାନ ତ ସବୁବେଳେ ଯେମିତି ପରଫର୍ମ କରିଥାନ୍ତି ସେକେଣ୍ଡ ଆଉ ସବୁଠୁ ମୋର ଯାହା ଉପରେ ଭରସା ଥାଏ ବିରାଟ କୋହଲି ସିଏ ଏଜ୍ ୟୁଜୁଆଲ୍ ତାଙ୍କ ଇନିଂସ ଖେଳି ଚାଲିଛନ୍ତି ମାନେ ହି ଇଜ୍ ପ୍ଲେଇଂ ଆଙ୍କରିଂ ଇନିଂସ ତାଙ୍କ ସାଇଡ୍ରେ ସମସ୍ତେ ଆସି ଖେଳିକି ଯିବେ ଯେମିତି ଶ୍ରେୟସ୍ ଏବେ ବହୁତ ବଢିଆ ପରଫର୍ମ କରୁଛନ୍ତି ତ ମତେ ତ ଲାଗୁଛି ଆଜି ପୁଣି 400 ସ୍କୋର ହବ ଇଣ୍ଡିଆ ଆଉ ଯେମିତି ଆମର 2003ର ବଦଲା ପୂରଣ ହବ ଏଠିକାର ଅଷ୍ଟ୍ରେଲିଆ ଛୁଆମାନେ ବି ଯେମିତି କହିବେ ଯେମିତି ଆଗରୁ ଆମେ ଭାବୁଥିଲୁ ରିକି ପଣ୍ଡିଂ ବ୍ୟାଟ୍ରେ ସ୍ପ୍ରିଂ ଥିଲା ଆଜି ଅଷ୍ଟ୍ରେଲିଆ ଛୁଆମାନେ ବି କହିବେ କୋହଲି ଆଉ ରୋହିତ ଶର୍ମା ବ୍ୟାଟ୍ରେ ସ୍ପ୍ରିଂ ଥିଲା ଆଉ ସାମି ବୋଲ୍ରେ ଥିଲା ଚିପ୍ ଏମିତି ଟାଇପ୍ର ଯେମିତି ରିମର୍ ଏଠି ଛୁଆମାନେ ବି କହିବେ ମତେ ସେଇଟା ଫିଲ୍ ହଉଛି ଅଲରେଡି ଏଠି ମାହୋଲ ବି ବହୁତ ମାନେ ସମସ୍ତେ ଯେତିକି ଇଣ୍ଡିଆନ୍ ଅଛନ୍ତି ଇଭିନ୍ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ସମସ୍ତେ ଏଠି ବହୁତ ଗୁଡ଼ାଏ 4-5ଟା ବାର୍ ହେଇଗଲା କିମ୍ବା କ୍ୟାସିନୋ ସେଠି ଲାଇଭ୍ ଷ୍ଟ୍ରିମ୍ ହଉଛି ତ ସମସ୍ତେ ଯାଇଛନ୍ତି ଏଠି ଫ୍ରେଣ୍ଡ ସର୍କଲ୍ ସହିତ ସମସ୍ତେ ଦେଖିବା ପାଇଁ ଦେଖାଯାଉ କାରଣ ଅଜି ମାନେ ବି ଟିକେ ଇଏ ଥାନ୍ତି ସେଠି କିଛି ଯେମିତି କିଛି ଡିଷ୍ଟର୍ବାନ୍ସ ନ ହଉ ହୋପ୍ଫୁଲି ଇଣ୍ଡିଆ ଜିତିଲା ପରେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।